ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ହାତୀଲୋଚଣୀ ଗାଁ ପାଖ ରେଙ୍ଗାଳି ବାମପାର୍ଶ୍ୱ କେନାଲ ନିକଟରେ ଯୁବକଙ୍କ ଆଖିରେ ବାଲି ମାରି 1,00,000 ଟଙ୍କା ଲୁଟି ନେଲେ 3 ମୁଖାପିନ୍ଧା ଦୁର୍ବୃତ୍ତ। ସୂଚନା ମୁତାବକ ଲୁଟର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ପର୍ଜଙ୍ଗ ଥାନା ସିଂହଡ଼ା ଗ୍ରାମର ନିହାର ରଞ୍ଜନ ସାହୁ। ସେ ଆଜି ଅପରାହ୍ନରେ ପର୍ଜଙ୍ଗ ଇକୋ ବ୍ୟାଙ୍କ ଶାଖାରୁ 1,00,000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ହାତୀଲୋଚଣୀ ଗାଁ ପାଖ ରେଙ୍ଗାଳି କେନାଲ ନିକଟରେ 3 ମୁଖାପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ତେବେ ଅଟକାଇବା ପରେ ହଠାତ୍ ଆଖିରେ ବାଲି ମାରିବା ସହ ତାଙ୍କ ବାମ ହାତକୁ ଏକ ଖୁରରେ କାଟିଦେଇ ତାଙ୍କଠାରେ ଥିବା 1,00,000 ଟଙ୍କା ଛଡ଼ାଇ ନେଇ କୁଆଡ଼େ କେନାଲ ରାସ୍ତାରେ ପଳାଇଥିଲେ। ତେବେ ଏ ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ସେପଟେ କିଛିଦିନ ତଳେ ପର୍ଜଙ୍ଗ ଥାନାରୁ କିଛି ମିଟର ଦୂରରେ ଏକ ବ୍ୟବସାୟୀଙ୍କ ଘରୁ 2,00,000 ଟଙ୍କା ସହିତ ସୁନାଗହଣା ମଧ୍ୟ ଚୋରି ହେବା ସହିତ ଗତ 7 ଦିନ ପୂର୍ବରୁ ପର୍ଜଙ୍ଗ ବଜାର ସ୍ଥିତ ଲଳିତ କ୍ଲଥ ଷ୍ଟୋରରୁ ବନ୍ଧୁକ ଓ ଭୁଚାଲିରେ ଆକ୍ରମଣ କରି ଟଙ୍କା ସହ 3ଟି ମୋବାଇଲ ସୁନା ଚେନ୍ ଲୁଟି ନେଇଥିଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟ୍ କରୁଥିବା ବେଳେ ତଦନ୍ତ ଆଳରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେଉନାହିଁ ପୋଲିସ, ଯାହାକୁ ନେଇ ପର୍ଜଙ୍ଗ ଅଞ୍ଚଳରେ ଲୋକମାନେ ଅସୁରକ୍ଷିତ ମନେ କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।